ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଉପସ୍ଥିତ ବୁଦ୍ଧି। ତାହେଲେ ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟିକୁ। ଥରେ ଗୋଟିଏ ହରିଣ ଛୁଆ ଜଙ୍ଗଲରେ ଚରୁ ଚରୁ ତା ମା ପାଖରୁ ଅଲଗା ହୋଇଗଲା। ସେ ଜଙ୍ଗଲରେ ତା ମାଆକୁ ଖୋଜି ଖୋଜି ପାଇଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା। ବହୁତ ଏପଟ ସେପଟ ଧାଇଁ ତା ମାଆକୁ ନ ପାଇବାରୁ ଜୀବନ ବିକଳରେ ଗୋଟିଏ ଗୁମ୍ଫାରେ ପଶିଗଲା। ସେଇଟା ଥିଲା ଗୋଟିଏ ସିଂହର ଗୁମ୍ଫା। କିଛି ସମୟ ପରେ ଠେକୁଆଟିଏ ଧାଇଁ ଆସି ସେଇ ଗୁମ୍ଫାରେ ପଶିଲା। ହରିଣକୁ ଦେଖି ଠେକୁଆ ଭାବିଲା ସେଇଟା ବୋଧେ ହରିଣର ଘର ଓ ଠେକୁଆକୁ ଦେଖି ହରିଣ ଭାବିଲା ସେଇଟା ବୋଧେ ଠେକୁଆର ଘର। ହେଲେ କେହି ନିଜର ମନ କଥା କାହା ଆଗରେ ପ୍ରକାଶ କଲେନି। ମନେ ମନେ ନିଜ ଭାବନାକୁ ଠିକ୍ ଭାବି ହରିଣ ଗୋଟିଏ କୋଣରେ ଓ ଠେକୁଆ ଆଉ ଗୋଟିଏ କୋଣରେ ଆନନ୍ଦରେ ଶୋଇଗଲେ। ଠିକ୍ ଅଧରାତି ବେଳକୁ ସିଂହ ନିଜ ଗୁମ୍ଫାରେ ପହଞ୍ଚିଲା। ସେଦିନ ତାକୁ କୌଣସି ଶିକାର ମିଳିନଥାଏ, ତେଣୁ ତାକୁ ବହୁତ ଭୋକ ହେଉଥାଏ। ଯେତିକି ଭୋକ ହେଉଥାଏ, ରାଗ ତାର ଦ୍ୱିଗୁଣ ହେଉଥାଏ। ଗୁମ୍ଫାରେ ପଶି ସେ ଯେତେବେଳେ ଗୋଟିଏ ପଟେ ହରିଣ ଓ ଅନ୍ୟପଟେ ଠେକୁଆକୁ ଦେଖିଲା, ଖୁସିରେ ତା ମନ କୁରୁଳି ଉଠିଲା। ସେ ମନେ ମନେ ଈଶ୍ୱରଙ୍କୁ ମୁଣ୍ଡିଆଟିଏ ମାରି ପ୍ରଥମେ ଠେକୁଆ ଉପରକୁ ଲମ୍ଫ ଦେଲା। ଠେକୁଆ ଆଖି ଖୋଲିବା ପୂର୍ବରୁ ହିଁ ସିଂହ ତା ତଣ୍ଟି କଣା କରି ସାରିଥିଲା। ସିଂହର ଗର୍ଜନରେ ହରିଣର ନିଦ ଭାଙ୍ଗିଗଲା। ଆଗରେ ସିଂହକୁ ଦେଖି ସେ କ'ଣ କରିବ ଚିନ୍ତା କରି ପାରିଲା ନାହିଁ। ଭୟରେ ତା ଗୋଡ଼ ଥରିଲା। ଠେକୁଆକୁ ଖାଇସାରିବା ପରେ ସିଂହ ନିଶ୍ଚୟ ମୋତେ ଖାଇବ। ସେ ଯେତେବେଳେ ଜାଣିଲା ତାର ମୃତ୍ୟୁ ସୁନିଶ୍ଚିତ, ସେ ଉପାୟଟିଏ ଚିନ୍ତା କଲା। ବଳରେ ତ ସେ ସିଂହକୁ ପାରିବନି, ତେଣୁ ବୁଦ୍ଧିରେ ଯଦି ହରାଇ ସେ ସିଂହ କବଳରୁ ଖସିଯାଏ, ତା ଜୀବନ ବଞ୍ଚିଯିବ। ସେ ଛାତିକୁ ଦମ୍ଭ କରି କହିଲା, ମହାଶୟ, ଖାଦ୍ୟଟା କେମିତି ଲାଗିଲା? ବୋଧହୁଏ ତମ ପେଟ ପୁରି ନଥିବ। ଠିକ୍ ଅଛି, କାଲି କିନ୍ତୁ ଯେଉଁ ମାଲ ଆଣିବି ତମେ 2 ଦିନ ଖାଇବ। ସିଂହ ଠେକୁଆକୁ ଖାଉ ଖାଉ ଟିକେ ରହିଯାଇ କହିଲା, ଆଚ୍ଛା, ଏ ଠେକୁଆକୁ ମୋ ଗୁମ୍ଫାକୁ ତାହେଲେ ତୁ ଆଣିଥିଲୁ? ତୋତେ କିଏ କହିଲା ମୋ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ? ହରିଣ ସଙ୍ଗେ ସଙ୍ଗେ କହିଲା, ଈଶ୍ୱର ମୋତେ ସ୍ୱପ୍ନରେ ଦେଖାଦେଇ କହିଲେ, ଜଙ୍ଗଲରେ ଗୋଟିଏ ସିଂହ ଅଛି। ଆଜିଠାରୁ ତାର ଖାଦ୍ୟ ଯୋଗାଇବା ଦାୟିତ୍ୱ ତୋର। ପୂର୍ବ ଜନ୍ମରେ ତୁ ତାର ଋଣୀ ଥିଲୁ, ତେଣୁ ଏ ଜନ୍ମରେ ସେ ଯେହେତୁ ବୁଢ଼ା ହୋଇ ଖାଦ୍ୟ ସଂଗ୍ରହ କରିପାରୁନି, ତେଣୁ ତୁ ତାକୁ ଖାଦ୍ୟ ଯୋଗାଇ ଋଣମୁକ୍ତ ହେବୁ। ତାପରେ ଈଶ୍ୱର ମୋତେ କେଉଁଦିନ କେଉଁ ଖାଦ୍ୟ କେଉଁଠାରୁ ଆଣିବି ତାର ସନ୍ଧାନ ଦେଇ ତମ ଗୁମ୍ଫା ଦେଖାଇ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଆଜି ଏଇ ଠେକୁଆକୁ ତୁମ ଗୁମ୍ଫାକୁ ଆଣିବାକୁ ଦେଖାଇଥିଲେ, ତେଣୁ ମୁଁ ନେଇ ଆସିଲି। ସିଂହ ହରିଣକୁ ପ୍ରଶଂସା କରି କହିଲା, ମୋର ଖାଦ୍ୟ ଦରକାର ଥିବାବେଳେ ତୁ ମୋତେ ଭଲ ଶିକାରଟିଏ ଯୋଗାଡ଼ କରି ଦେଇଛୁ। ହରିଣ ହସି ହସି କହିଲା, ଆସନ୍ତାକାଲି ତମ ପାଇଁ ଆହୁରି ଭଲ ଶିକାର ଯୋଗାଡ଼ କରି ଆଣିବି। ରାତି ପାହିଲା। ସିଂହ କହିଲା, ହରିଣ, ମୁଁ ତୋତେ ଏଇ ଗୁମ୍ଫାରେ ଅପେକ୍ଷା କରିଥିବି। ବାଛି ବାଛି ଭଲ ଶିକାରଟିଏ ଆଣିବୁ। ହରିଣ ହଁ ମାରି ବୋବାଇ ବୋବାଇ ସିଂହ ହାତରୁ ଖସି ଆସିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ସିଂହ ମୁହଁରୁ ନିଜ ଜୀବନ ବଞ୍ଚାଇ ପାରିଲା। କଥାରେ ଅଛି, ଶକ୍ତିର ବଳଠାରୁ ବୁଦ୍ଧିର ବଳ ବେଶୀ। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ବି କାମ କରିବା, ଭାବିଚିନ୍ତି କରିବା। ଉପସ୍ଥିତ ବୁଦ୍ଧି ପ୍ରୟୋଗ ଯୋଗୁଁ ଆଜି ହରିଣ ଛୁଆଟି ସିଂହ ପାଖରୁ ନିଜ ଜୀବନକୁ ବଞ୍ଚାଇ ପାରିଲା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।